ହଠାତ୍ ପିକନିକ୍ ପ୍ଲାନ୍। ଆଜି ଦିନଟା ଏମିତି ହେବ ଭାବିନଥିଲୁ। ଆଜି ଗୋଟେ ସାଙ୍ଗର ଜନ୍ମଦିନ ଥିଲା। ଭିଡ଼ିଓ ଷ୍ଟାର୍ଟ ହେଲା ମାଂସ ଦୋକାନରୁ। ମାଂସ କିଣି ଜଲ୍ଦି ବାହାରି ଗଲୁ ପିକନିକ୍ ଲୋକେସନକୁ। ପହଞ୍ଚିକି ପ୍ରଥମେ ନିଆଁ ଜାଳିଲୁ। ନିଆଁ ଜଳି ସାରିଲା ପରେ ପ୍ରଥମେ ତେଲରେ ମାଂସକୁ ଫ୍ରାଏ କରିଲୁ। ଏପଟେ ଅଟା ଦଳା ଚାଲିଛି। ସବୁ ନିଜ ନିଜ କାମରେ ବିଜି। କିଛି ସମୟ ପରେ ମାଂସ କଷା ରେଡି ହେଇଗଲା। ମାଂସ କଷା ଆଉ ମୁଢି ଖାଇବା ପାଇଁ ପ୍ରସ୍ତୁତି ଚାଲିଛି। ଗରମ ଗରମ ମାଂସ କଷା ସହିତ ମୁଢି ଖାଇଲେ ମଜା ଦୁଇଗୁଣ ହେଇଯାଏ। ଦେଖନ୍ତୁ, ଖାଇ ସାରି କେମିତି ଫେସ୍ ଚେଞ୍ଜ ହେଇଗଲା। ଏଇ ଦେଖ, ଆମର ପୁରୀ ବନା ଚାଲିଛି। କିଛି ସମୟ ପରେ ପୁରୀ ବନା ସରିଲା। ଗରମ ଗରମ ପୁରୀ ଦେଖିକି ଭୋକ ଆହୁରି ବଢିଗଲା। ପୁରୀ ଆଉ ମାଂସ କଷା ରେଡି, ଏବେ ଖାଇବା କାମ। ଦେଖନ୍ତୁ ଭାଇ, ମୋର ସାଙ୍ଗମାନେ ମନ ଲଗାଇ ଖାଉଛନ୍ତି। ପିକନିକ ମାନେ ଏଇ ମଜା। ଏଠି କେହି କଥା କହୁନାହାନ୍ତି, ସବୁ ଖାଇବାରେ ବିଜି। ଟଙ୍କାରେ ସବୁ କିଛି କିଣି ହବ, କିନ୍ତୁ ଏହି ମୁହୂର୍ତ୍ତ, ସାଙ୍ଗମାନଙ୍କ ସହିତ ହସ, ଖୋଲା ଆକାଶ ତଳେ ଖାଇବା, ମନ ଖୋଲା ମଜା, ଏଗୁଡ଼ିକ ଟଙ୍କାରେ କିଣି ହେବ ନାହିଁ। ଏହି ଛୋଟ ଛୋଟ ମୁହୂର୍ତ୍ତ ହିଁ ଜୀବନର ସତ୍ୟ ସମ୍ପତ୍ତି। ଏହି ଦିନ, ଏହି ସ୍ମୃତି ଜୀବନର ବେଷ୍ଟ ମେମୋରି। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ମନଭରା ସ୍ମୃତି ସହିତ ଘରକୁ ଫେରିଲୁ।